କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଲାଞ୍ଜି ଗ୍ରାମ ପଞ୍ଚାୟତ ସରପଞ୍ଚ ଯମୁନା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଯାହାଫଳରେ କାର୍ଯ୍ୟକ୍ରମକୁ ଆସିଥିବା ଲୋକେ ଖାଇବାକୁ ନ ପାଇବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସାଧୁରାମ ସାହୁ ଓ ଜନସାଧାରଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ଅଧ୍ୟକ୍ଷା କମଳା ପାତ୍ର ଯୋଗ ଦେଇଥିବାବେଳେ ସମ୍ମାନିତ ଅତିଥି ଭାବରେ ଲାଞ୍ଜି ସମିତି ସଭ୍ୟ ବେଣୁଧର ବାଗ, ପୂର୍ବତନ ସରପଞ୍ଚ ବିଷ୍ଣୁ ଚରଣ ସାହୁ, ସମାଜସେବୀ ହରିଶଙ୍କର ପାତ୍ର, ଜିପିଓ ସରୋଜ ପ୍ରଧାନ ପ୍ରମୁଖ ମଞ୍ଚ ଆସୀନ ଥିଲେ। ଏଥିରେ ବିଭିନ୍ନ ବିଭାଗ ପକ୍ଷରୁ ଆକର୍ଷଣୀୟ ଷ୍ଟଲମାନ ଖୋଲାଯାଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସଚେତନ କରାଯାଇଥିଲା, କିନ୍ତୁ ଲୋକେ ଖାଇବାକୁ ନ ପାଇ ଭୋକ ବିକଳରେ ହଟକଚମ୍ ସୃଷ୍ଟି ହୋଇଥିଲା ଓ ଅନେକ ଦୂରଦୂରାନ୍ତରୁ ଆସିଥିବା ଲୋକେ ଭୋକ ପେଟରେ ଫେରିଥିଲେ, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମରେ ଖର୍ଚ୍ଚ କରିବା ପାଇଁ ପ୍ରତି ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା ମଞ୍ଜୁର କରିଛନ୍ତି, କିନ୍ତୁ ଟଙ୍କା କିପରି ଭାବରେ ଖର୍ଚ୍ଚ ହେଲା ବୋଲି ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଅତ୍ୟଧିକ ଲୋକେ ଖାଇବାକୁ ନ ପାଇ ଭୋକରେ କିପରି ଫେରିଯାଉଛନ୍ତି ତାହା ଏବେ ବଡ଼ ପ୍ରଶ୍ନ। କାହିଁକି ରାଜ୍ୟ ସରକାର ଏମିତି କାର୍ଯ୍ୟକ୍ରମ କରି ଲୋକଙ୍କ ମଧ୍ୟରେ ହିଂସକ ବାତାବରଣ ସୃଷ୍ଟି କରୁଛନ୍ତି? ନିଜ ଦଳର କର୍ମୀମାନଙ୍କ ପକେଟ୍ ଗରମ କରିବା ପାଇଁ ହେଉ ନାହିଁ ତ ଏମିତି କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଗୋଟେ କଲେ, ଦୁଇ ଦିନ ଧରି କରି ନାଇକି ସାଉଣ୍ଡ ସେଟ୍ କରି ଗାଁ ଗାଁ ବୁଲିଲେ, ତାପରେ ନାଇକି ଖାନା ପିନା ସବୁ ସୁବିଧା ହେବା ବୋଲି କରି ଇନେ ଡକେଇଲେ, ଜାଣିଛନ୍ ତ, ହେଲେ ଇନେ କିଛି ଖାନା ନାଇଁ କିଣି ନାଇଁ, ପୁରା ବହୁତ ଲୋକ ନାଇକି ବହୁତ ହଇରାଣ ହେଇଯାଉଛନ୍। ଫେର୍ ନାଇକି ପାଣି ନାଇଁ, ସୁବିଧା କିଛି ନାଇଁ ନା, ଉଇଥ ନାଇକି ଆମର ଇଆଡ଼େ ନାଇକି ପିଲାମାନେ ଏବେ ଏକ୍ଜାମ୍ ଅଛି, ସେମାନଙ୍କେ ନେଇକରି ଇନେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଆମର ଘାଟି ଅଞ୍ଚଳରେ ନାଇକି ସେମାନଙ୍କର ଏଜୁକେସନ୍ ହେଲା ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ନାଇକି ଇନେ ଡ୍ୟାନ୍ସର ଗୋଟେ ସୁବିଧା ଦେଇକରି, ସୁବିଧା ଦେଲେ କାଣା ହେବା, ଏଇଟା ଗୋଟେ କାଣା ଇନେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରିବି ବୋଲିକରି ବାକି ଲୋକ ଖାଉଛନ୍, କିନ୍ତୁ ସୁବିଧା କିଛି ଦେବାର ନାଇଁ ନା, ବୁଝିଲ ତ। ହେଲେ ପିଲାମାନଙ୍କର ଏଜୁକେସନ୍ ଯଦି ଆଗକେ ଯିବା, ସେମାନେ ଭଲକର ପାଠ ସାଠ ପଢ଼ବେ ବୋଲେ ସେମାନେ ବଡ଼ ଲୋକ ହେବେ ନା, ଇନେ ନାଚି ନାଚି ଆମର ଏରିଆ କଳାହାଣ୍ଡିର ଲୋକ କେ ନାଚି କରକେ ବଡ଼ ଲୋକ ହେଲା ନା, କିଏ ନାଇଁ ହେବାର ତା, କିନ୍ତୁ ଇନେ ସବୁ ସୁବିଧା ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା କରିକରି ଏ ଝମେଲା କରିକରି ନାଇକି ବହୁତ ଲୋକ ମା ଭନ ଛୁଆ ଏଡ଼କେ ଏଡ଼କି ଛୁଆ ମନକେ ଛୋଟିଆ ଛୋଟିଆ ଛୁଆ ମନକେ ଧରିକରି ନାଇକି ଆସିଛନ୍ ଆଜି ତ ନାଇଁ ଇଏ ଏ ପ୍ରକାର ପ୍ରୋଗ୍ରାମରେ ଯଦି ଇନେ ନାଇକି ଏନ୍ତା ଏଇଟା କାଣା ଶିକ୍ଷା ପାଉଛନ୍ ଇନେ କିଛି ଲୋକ ନାଇଁ। ଆଚ୍ଛା ମୁଇଁ କହୁଛି, ମୁଇଁ ତ ଇନେ କିଛି ଶିକ୍ଷା ପାଇନାହିଁ, ଆଜି ଆସିଲି ଗୋଟେ ପ୍ରୋଗ୍ରାମରେ ମୁଇଁ ମଗା ଖାଇବାକୁ ନାଇଁ ମିଳି, ମୁଁ ସତ କଥା କହିବି ନାଇଁ, ମୁଇଁ ତ କହୁଛି ଗ୍ୟାରେଣ୍ଟି ଦେଉଛି ଇନେ ଓଡ଼ିଶା ବିକାଶ ନାଇଁ, ଏଇଟା କାଏ ପ୍ରୋଗ୍ରାମ, ଏଇଟା କାଣା ଆଣିଛ, ଏ ନାଇଁ ଡାଲି ଦୁଇଟା ଇନେ ନାଇଁ କି ସେ ଏଇଟା ମିଠା ପିଠା, ଏଇଟା ଆକ୍ଚୁଆଲି ଉନ୍ନତି କାଣା କରବା, ମୋର କହିବାର କଥା କିଛି ନାଇଁ ନା, ଗୋଟେ ଲୋକର ଏଜୁକେସନ୍ ନେଇକରି ଗୋଟେ ଲୋକ ଏଇଟା ନେଇକରି ନାଇକି ଯଦି ନବୀନ ଓଡ଼ିଶା କରତା, ଇନେ ତ ଲୋକଟେ ନାଇକି ବହୁତ ହଇରାଣ କରି ଦେଉଛନ୍, ଖାଇବା ପିଇବା କିଛି ନାଇଁ ମିଳିବାର। ଇନେ ନାରୀମାନେ କେତେ ଆଜ୍ଞା, ନାରୀମାନେ କାଣା ସୁରକ୍ଷିତ ଅଛନ୍ ଆଜ୍ଞା, ନାରୀମାନଙ୍କେ ଡକଉଛନ୍ ନାଇକି ଖାଇବା ପିଇବା ଲାଗି, ସେ ଖାନା ବି ନାଇଁ ମିଳିବାର, ସେମାନେ ଆସିକରି ଏବେ କେତେଟା ଗୋଟେ ପନ୍ଦର କୋଡ଼ିଏଟା ନାଇଁ 50-60ଟା ମଗା କହିଲେ ଖାନା ଦିଅ ଭାଇନା ଟିକେ କହିଦିଅ, ସେନେ ଗଲେ ଖାନା ନାଇଁ ନା, ଗୋଟେ ଲୋକ ସକାଳଠୁ ଆସିବେ କେତେ କଷ୍ଟ କରି ପକେ ଇନେ ଯିବେ କେ, ତ ସୁବିଧା କାଣା ପାଇବେ, ହେନେ ନାଇକି ଆମର ଏଇଟା ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବିକାଶ ଗୋଟେ ନାଇକି ପ୍ରୋଗ୍ରାମ ଅଛି, ଆସନ ସବୁ ଲୋକ, ଏଇଟା ଗୋଟେ ସୁବିଧା ଏଇଟା, ବାକି ଇନେ ତ କିଛି ସୁବିଧା ଆମେ ନାଇଁ ପାଇବାର, ଆମେ ତ କିଛି ଇନେ ଶିକ୍ଷା ନାଇଁ ପାଇବାର, ନେତା ତ କିଛି ଦେଲେ ନାଇଁ ଆମକେ, ଖାଲି ସତ କଥା ମୁଇଁ କହିବି, ନେତାମାନଙ୍କେ ଇନଭାଇଟ୍ କଲେ ଏ ଗୋଟେ ଏ ଉନ୍ନତି କରିଥିଲେ ସେ ଗୋଟେ ସେ ଉନ୍ନତି କରିଥିଲେ, ମୁଇଁ ରାଇଟ୍ କଥା କହିବି, ହେଲେ ସେ ଉନ୍ନତିର ଆମର କାଣା ଫାଇଦା ଦେଉଛି, ଆମେ ତ ଗୋଟେ ନାଇକି ଗୋଟେ କୁଲିଭୂତି କରିବା ଲୋକ, ଆମେ ଗୋଟେ ଦିନ ନାଇଁ ହେଲେ ଆମର କୁଲିଭୂତି ନାଇଁ ମିଳେ, କିନ୍ତୁ ଇନେ ଆସିକରି ଟାଇମ୍ ୱେଷ୍ଟ ବି କରୁଛୁ, ଆମକେ ଖାନା କାଣା କହିବେ, ଅବ୍ୟବସ୍ଥା ବୋଲେ କାଣା, ଷ୍ଟେଜ୍ରେ ତ ସବୁ ଠିକ୍ ଥିଲା, ସେନା ଯଦି ଡିଷ୍ଟର୍ବ କରିବେ ଆମକେ ବୋଲେ ଆମେ କାଣା କରିପାରମୁ, ଆମକେ ସବୁ ଲୋକ ଇଏ କଲେ ଶୁଣା ହେବା, କ'ଣ ତ ଲୋକ ଦୂର ଦୂରାନ୍ତର ଆସିଥିଲେ ଆଜ୍ଞା ଛୁଆ ପିଲାମାନଙ୍କେ ଧରିକରି, କିନ୍ତୁ ସେମାନଙ୍କ ଖାଇବାର ଅସୁବିଧା ହେଇଛେ, ତ ସେ ବିଷୟରେ କାଣା କହିବେ? ନାଇଁ କିଛି ଲୋକ ଭାତ ନାଇଁ ପହଞ୍ଚିଲା, ଯେନ୍ଟାକି ଆମେ ଏବେ ରାନ୍ଧୁଛୁ ଖାଇବାକୁ ଦେମୁ, ତ ବର୍ତ୍ତମାନ ହେଇପାରବା ଜଗଲେ ତ ହେବା, ଭାତ ହେଇଗଲା ଦାୟିତ୍ୱ ଦେଇଥିଲୁ ତାଙ୍କର ଅବଡ଼ା ଲାଗି ଅସୁବିଧା, ମୁଁ ସିଆଡ଼େ ରହିଗଲି ଅସୁବିଧା ଲାଗଲା, ମୁଇଁ ଯଦି ଠିକ୍ ବୋଲି ଅସୁବିଧା ନାଇଁ ଥିଲା ସତ କଥା, ଆଉ କ'ଣ କାଣା କହିବେ? ଲାଞ୍ଜି ପଞ୍ଚର ପାଣି ଚିକିତ୍ସକ ନାଇଁ ଥାଇ ବୋଲେ ଆମେ ତ ପିଆର ଡିପାର୍ଟମେଣ୍ଟ ଲୋକ, ସେଟା ହେଉଛି ଭେଟିନାରୀ ଡିପାର୍ଟମେଣ୍ଟ, ପ୍ରାଣୀ ମାନେ ସମ୍ପଦ ବିଭାଗ, ଆମର ହାତରେ ସେଟା କିଛି ନାହିଁ ନା, ବୁଝିପାରୁଛି ଆପଣମାନେ ସେଟା
ସେଟା ଆପଣ ବି ଡ଼ି ଓ ସାର୍କେ ପଚାରନ୍ତୁ, ଭେଟେନାରୀ ଅଫିସର ଯିଏ ପଚାରନ୍ କିମ୍ବା ସରପଞ୍ଚ ମ୍ୟାଡ଼ାମ୍କୁ ପଚାରନ୍, ଆମର ଇଏ କିଏ ଅଛି ତ ମୁଁ ସେଟା କହିନପାରେ। ସେ ବୋଧେ ଦୁଇଟା ଜିବିରେ ଚାର୍ଜରେ ଅଛନ୍ ବୋଲି ଲାଗୁଛି ମୋତେ, ମୁଇଁ ବି ନେଇ ଦେଖବାର, ମୁଁ ଜଏନ୍ କଲାନ ମୁଇଁ ବି ନେଇ ଦେଖବାର। କେନ୍ କେନ୍ ଜିବି ଦାୟିତ୍ୱରେ ଅଛନ୍? କିଏ ପ୍ରାଣୀ ଚିକିତ୍ସକ ବୋଧେ ଆମର ବନ୍ତାରୀ ଆଉ ଲାଞ୍ଜି ଆଉ କାନକୁଟରୀ କାର୍ଡ଼ ମୁଁ କହିନପାରେ, ମୁଇଁ ତ ନେଇ ଜାନ ସେଟା ଡିପାର୍ଟମେଣ୍ଟ। ଲାଞ୍ଜିଗଡ଼ରୁ ମନୋଜ ତୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ, ଆଉ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।